କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ୍ ମାନଝରି ପଞ୍ଚାୟତର ନୂତନ ଚୟନ ହୋଇଥିବା ଯୁବ ଯାଦବ କମିଟି ପକ୍ଷରୁ ଟୁଡୁକେଲ ଗ୍ରାମ କାଜୁ ବଗିଚାରେ ବୁଦ୍ଧିଜୀବୀ ସମ୍ମିଳନୀ ଶ୍ରୀଯୁକ୍ତ ତୁଙ୍ଗନାଥ ତେଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ସମ୍ମିଳନୀରେ ଗୋଲାମୁଣ୍ଡା ବ୍ଲକସ୍ତରୀୟ ଯାଦବ ସମାଜର ସଭାପତି ଗିରିଧାରୀ ତେଜୀ ସମ୍ପାଦକ ରମାଞ୍ଚଳ ତେଜୀଙ୍କ ସହିତ ଶତାଧିକ ଯାଦବମାନଙ୍କର ଉପସ୍ଥିତିରେ ସମାଜର ଉନ୍ନତି ପାଇଁ ସମସ୍ତେ ମତବ୍ୟକ୍ତ କରିଥିଲେ ନୂତନ ଭାବେ ଚୟନ ହୋଇଥିବା ଯୁବ ଯାଦବ କମିଟିରେ ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଚଣ୍ଡୀ ଉପସଭାପତି ଶ୍ରୀଯୁକ୍ତ ରାଜେଶ ବଗର୍ତ୍ତୀ ଉପସଭାପତି ଶ୍ରୀଯୁକ୍ତ ବ୍ରହ୍ମପ୍ରସାଦ କାଣ୍ଡ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବନ୍ତ ବଗର୍ତ୍ତୀ କଷାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ତେଜୀ ସଭ୍ୟ ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ସତ୍ୟପାଠ କରିଥିଲେ ଯୁବ ଯାଦବ ସଭାପତି ଅଶ୍ୱିନୀ ଚଣ୍ଡୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଗକୁ କିପରି ମାନଝରି ଯାଦବ ସମାଜର ଉନ୍ନତି ହେବ ପ୍ରାଣପଣ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ ସମଲାଇଭ୍